ଓ ପରଜା ସମ୍ପ୍ରଦାୟ ପକ୍ଷରୁ ପାଳିତ ହୋଇଛି କୃଷିଭିତ୍ତିକ ପର୍ବ ପୁଷପୁନେଇ। ଶୀତକୁ ସ୍ୱାଗତ କରିବା ସହିତ ନୂଆ ଫସଲ ଖାଇ ବେଶ ଧୁମଧାମରେ ଏହି ପର୍ବ ପାଳିଛନ୍ତି ଆଦିବାସୀ। ଆଉ ଏହା ସହିତ ପାରମ୍ପରିକ ରୀତିନୀତିରେ ଯୁବକ ଯୁବତୀ ନିଜ ପାଇଁ ଜୀବନସାଥୀ ମଧ୍ୟ ବାଛିଛନ୍ତି। ଢାପ ମହୁରୀ ତାଳେ ତାଳେ ଢେମସା ନାଚରେ ମସ୍ଗୁଲ ଆଦିବାସୀ। କାନ୍ଧକୁ କାନ୍ଧ ମିଳାଇ ଗାଁର ଯୁବକ ଯୁବତୀ, ବୃଦ୍ଧ ବୃଦ୍ଧା ପାରମ୍ପରିକ ନାଚ ଗୀତରେ ମଜି ଯାଇଛନ୍ତି। କୋରାପୁଟ ଗୌଡ଼ଗୁଡ଼ା ଓ ଖଜୁରପୁଟ ଗାଁର କନ୍ଧ ଓ ପରଜା ସମ୍ପ୍ରଦାୟର ଏ ହେଉଛି ନିଆରା ପୁଷପୁନେଇ ପର୍ବର ଦୃଶ୍ୟ। ଘରମାନଙ୍କରେ ଲିପାପୋଛା କରି ନୂଆ ପୋଷାକ ପିନ୍ଧି ବେଶ୍ ଧୁମଧାମରେ ପାଳନ କରିଥାନ୍ତି ଏହି ପର୍ବ। ଧାନ ମାଣ୍ଡିଆରେ ପ୍ରସ୍ତୁତ ପିଠା, ଦେଶୀ ମଦ ଓ ପେଣ୍ଡମକୁ ଗାଁ ଠାକୁରାଣୀ ନିଶାଣି ମୁଣ୍ଡାରେ ଭୋଗ ଲାଗି ହୁଏ। ପରେ ଏହି ଭୋଗକୁ ଗ୍ରହଣ କରିଥାନ୍ତି ଆଦିବାସୀ। ମଜା ମଜଲିସ ଆଜ୍ଞା, ନାଚ ଗୀତ ଡେମସା ନାନା ପ୍ରକାର ଏମିତି ହବ। ପରମ୍ପରା ବାଜା ଥିଲା ଆଜ୍ଞା, ତାପରେ ନାଇକି ସାନ ଛୁଆମାନଙ୍କୁ ସେଠି ନଚାଯାଏ। ପରମ୍ପରା ବାଜା ଅନୁସାରେ ନାଇକି ଆମେ ସାହି ସାହି ବୁଲି ନାଚୁଛୁ ଆମେ। ଆଜ୍ଞା, ଏଇଟା ଆମର ପରମ୍ପରା ବୋଲି କହିବେ ଆଜ୍ଞା। ପୂର୍ବପୁରୁଷରୁ ଏମିତି ଚାଲି ଆସିଛି। କ'ଣ କି ଆମର ଯେଉଁ ଟେଙ୍ଗା, ଯେଉଁ ପୁରୁଣା କଣ୍ଡା ତ ବଇଁଶୀ ତ ଛୋଟ ଛୋଟ ଛୁଆମାନଙ୍କୁ ବି ଏଇଠି ସାମିଲ କରିବେ। କ'ଣ କି ତାଙ୍କର ଯେଉଁ ବର୍ଷ ପୁରି ନଥିବ, ସେ ଛୁଆମାନଙ୍କୁ ସେମାନେ ଧରିକି ପୂଜା ପାଠ କରି କରି ସେମାନେ ଏନ୍ଜୟ କରୁଛନ୍ତି। ସେମାନେ ପୂଜା ପାଠ କରେଇବେ ପିଲାମାନଙ୍କୁ। ଭଲ ପୁରୁଷର ବିଶ୍ୱାସ ଅଛି ଆଜ୍ଞା, ସେଇଟା ବିଶ୍ୱାସ କରୁଛନ୍ତି ଆଜ୍ଞା। ତ ପିଲାମାନଙ୍କର ଭଲ ସୁସ୍ଥ ଭଲ ଇଏ ରହିବା ପାଇଁ ବୋଲି ସେଇଟା କରନ୍ତି ଆଜ୍ଞା। ଗାଁର ମୁଖିଆ ଓ ଦିଶାରୀ ପର୍ବ ପାଳନର ନିଷ୍ପତ୍ତି ନେଇଥାନ୍ତି। ଜାନି ଓ ଗୁରୁମାଇ ପୂଜା ପାଠ କରିଥାନ୍ତି। ଏହି ପୂଜା କଲେ ଭଲ ଫସଲ ହେବା ସହିତ ପୂର୍ବପୁରୁଷ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି ବୋଲି ଆଦିବାସୀଙ୍କ ବିଶ୍ୱାସ। ଏହା ବ୍ୟତୀତ ପାରମ୍ପରିକ ରୀତିନୀତିରେ ନିଜ ପାଇଁ ଜୀବନସାଥୀ ଚୟନ କରିଥାନ୍ତି ଯୁବକ ଯୁବତୀ। ପୂଜା କଲେ ଗାଁରେ ଶାନ୍ତି ସୁସ୍ଥ ଆନନ୍ଦରେ ରହିବୁ। ଡଙ୍ଗର ଚାଷ ବାସ ହେବ, ଗାଈ ଗୋରୁ ଭଲ ଥିବ, ଲୋକ ବିଷା ଭଲ ଥିବ। ଏଟା ପୁଷ ପର୍ବ, ଏଟା 8 ଦିନ ଚାଲିବ। ଆଜି ଏଠି ଡାନ୍ସା ନାଚି କରି ସବୁ ଗୀତ ଗାଇବେ, ଶ୍ରଦ୍ଧା କରିବେ। ଆମର ମାଟି ଧରି କରି ପୂଜା କରିବୁ, ଜାଗା ମାଟି ଧରି କରି। ଲୋକ ମିଶା ଭଲ, ସବୁ ଗାଈ ଗୋରୁ ମିଶା ଭଲ, ଚାଷ ମିଶା ଭଲ। ମାଘ ମାସରେ ବିହନ ଥପା ଏବେ ଆମର ପଶୁ ପର୍ବରେ ଟିକେ ସେଠି ମଦି ଆମର ବାଦପୁରରେ ଟିକେ ପୂଜା ପାଠ ଅଛି। ସମୟ ସହିତ ସଭ୍ୟତାର ପରିବର୍ତ୍ତନ ହେଉଛି, ହେଲେ ପ୍ରକୃତିର ଉପାସକ ଏହି ଆଦିବାସୀମାନେ ନିଜ ପାରମ୍ପରିକ ଉତ୍ସବ ସହିତ ପ୍ରକୃତି ଓ ପରିବେଶର ସୁରକ୍ଷା ପାଇଁ ଚଳାଇଛନ୍ତି ଚେଷ୍ଟା। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।